ଆଜି ଯେଉଁ ଏମଓୟୁ ଗୁଡ଼ାକ ହେଲା ସେଇଟା ତା ଭିତରେ ମୁଖ୍ୟ ଏମଓୟୁ ଯେଉଁଗୁଡ଼ାକ ସେଇଟା ହେଲା ଯେ ୟୁନିଭର୍ସିଟି ଅଫ୍ ମ୍ୟାସାଚୁସେଟ୍ ସାଙ୍ଗରେ ତାର ଉପକାର ଆମର ଇଞ୍ଜିନିୟରିଂ କଲେଜର ପୁଅ ଝିଅମାନେ ପାଇବେ ସେଇଟା ବିପିୟୁଟି ସାଙ୍ଗରେ ହେଲା ଦ୍ୱିତୀୟ ବଡ଼ ଏମଓୟୁ ଯେଉଁଟା ସାଇନ୍ ହେଲା ସେଇଟା ସିଡାକ୍ ସାଙ୍ଗରେ ହେଲା ସିଡାକ୍ ହେଲା ଭାରତ ସରକାରଙ୍କର ଗୋଟିଏ ଗଣ୍ୟମାନ୍ୟ ସଂସ୍ଥା ଯେଉଁମାନେ ଆଡ଼ଭାନ୍ସ କମ୍ପ୍ୟୁଟିଂ ନେଇକି କାମ କରୁଛନ୍ତି ସିଡାକ୍ ସାଙ୍ଗରେ କେବଳ ସରକାରଙ୍କର ନୁହଁ ସେଣ୍ଟୁରିଅନ୍ ୟୁନିଭର୍ସିଟି ଯିଏ ଗ୍ରାମ ତରଙ୍ଗ ବୋଲି ସଂସ୍ଥା ସ୍କିଲ୍ ଡେଭଲପମେଣ୍ଟ ବହୁତ ବଡ଼ କାମ କରୁଛନ୍ତି ସେମାନଙ୍କ ସାଙ୍ଗରେ ସୁପର କମ୍ପ୍ୟୁଟିଂକୁ ନେଇକରି ହେଲା ଆଉ ଏଇ ଏମଓୟୁ ଯେଉଁ ଦୁଇଟି କଥା ମୁଁ ଆପଣଙ୍କୁ କହିଲି ଏଟାର ସୁଦୂର ବିସ୍ତାର ରହିବ ତାର ଇମ୍ପାକ୍ଟର ସୁଦୂର ବିସ୍ତାର ରହିବ ସେହି ଏମଓୟୁ ଗୁଡ଼ିକ ଆଇଟିଆଇ ସମ୍ପର୍କିତ ନୁହନ୍ତି ଏବଂ ସେହି ଏମଓୟୁ ଗୁଡ଼ିକ ଆମର ଯେଉଁ ସର୍ଟ ଟର୍ମ ସ୍କିଲ୍ ଡେଭଲପମେଣ୍ଟ ହେଉଛି ସେ ସମ୍ପର୍କିତ ନୁହନ୍ତି କେଉଁ କେଉଁ ଫିଲ୍ଡରେ ଆପଣ ପ୍ରାଥମିକତା ରହିବ ପିଲାମାନଙ୍କର ଦକ୍ଷତା ବିକାଶ ପାଇଁ ଏଇ ଛୁଆଙ୍କୁ ଦେଖନ୍ତୁ ଏଇମାନଙ୍କ କ୍ଷେତ୍ରରେ ମୋର ପ୍ରାଥମିକତା ରହିବ ସର୍ଟ ଟର୍ମ ସ୍କିଲ୍ ଅଢ଼େଇ ମାସରେ ଗୋଟିଏ ଛୁଆ ଟ୍ରେନିଂଟେ ନେଉଛି ସେ ଗୋଟିଏ ସୁଇଂ ମେସିନ୍ ଅପରେଟର ହେବ ସେ ଗୋଟିଏ ରିଟେଲ୍ ଆସିଷ୍ଟାଣ୍ଟ ହେବ ସେ ଗୋଟିଏ ହୋଟେଲ୍ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଚାକିରିଟେ ପାଇବ ଏଇଠୁ ଆରମ୍ଭ କରିକି କିଏ ହୁଏତ ହେଭି ମେସିନରୀ ଡ୍ରାଇଭର ହେବ ଯେମିତି ଡମ୍ପର ଯେମିତି ମାଇନିଂ ଇକ୍ୱିପମେଣ୍ଟ ଚଳେଇବ ଏଇଠୁ ଆମେ ଆରମ୍ଭ କରୁଛୁ କିନ୍ତୁ ଆମ ପାଇଁ ତା ଉପର ମାନର ହେଲା ଆଇଟିଆଇ କାହିଁକି ଆଇଟିଆଇର ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ିକ ଦୁଇ ବର୍ଷିଆ ଟ୍ରେନିଂ ପ୍ରୋଗ୍ରାମ ଆମେ ଚାହୁଁଛୁ ଯେ ଆମର ଆଇଟିଆଇ ଯେଉଁମାନେ ମେକାନିକାଲ କ୍ଷେତ୍ରରେ ପାଠ ପଢ଼ୁଛନ୍ତି ଇଲେକ୍ଟ୍ରୋନିକ୍ସରେ ପାଠ ପଢ଼ୁଛନ୍ତି ଡ୍ରେସ୍ ଡିଜାଇନ୍ରେ ପାଠ ପଢ଼ୁଛନ୍ତି ବିଭିନ୍ନ ରକମର ମାଇନିଂରେ ପାଠ ପଢ଼ାଉଛନ୍ତି ମେଟାଲଜିରେ ପାଠ ପଢ଼ାଉଛନ୍ତି ଏମାନେ ଯେଉଁ ଦୁଇ ବର୍ଷର ଟ୍ରେନିଂ କରିବେ ଆଇଟିଆଇରେ ସେମାନେ ବିଶ୍ୱମାନର ଟ୍ରେନିଂ ପ୍ରୋଭାଇଡ୍ କରିବେ ଟାଇମ୍ ଫ୍ରେମ୍ କିଛି ଫିକ୍ସ କରିଛନ୍ତି କି କେତେ ଦିନ ଭିତରେ କେତେ ଯୁବକ ଯୁବତୀମାନଙ୍କୁ ସ୍କିଲ୍ କରିବେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଦୁଇ ବର୍ଷ ତଳେ 8 ଲକ୍ଷ ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ଏଇ 8 ଲକ୍ଷ ନମ୍ବରଟା ଆସିଥିଲା ଧରନ୍ତୁ ଆମର 2014ରୁ 2019ର ଗୋଟିଏ 5 ବର୍ଷୀୟ ଯୋଜନା ହୋଇଥିଲା କହିଥିଲେ ଯେ ପ୍ରତିଟି ପଞ୍ଚାୟତର ଅନ୍ତତଃ 150ଟି ପିଲା ନିଶ୍ଚୟ ତାଙ୍କର ସ୍କିଲ୍ ଗୋଟିଏ ଡେଭେଲପ୍ କରାଇବାକୁ ପଡ଼ିବ ସେ ନମ୍ବରଟା ଥିଲା 11 ଲକ୍ଷ 11 ଲକ୍ଷରୁ ବର୍ତ୍ତମାନ ଆସନ୍ତା 15 ମାସ ଭିତରେ ଆମକୁ ଆଉ 2.5 ଲକ୍ଷ ଛୁଆଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ ବହୁତ ହୋପ୍ଫୁଲ୍ ଆପଣ ଏ ପ୍ରୋଗ୍ରାମକୁ ନେଇକି ଦେଖନ୍ତୁ ଆମର କାମ ହେଲା ଆଶା ଦେବା ବିଶ୍ୱାସ ଦେବା ଆମ ଛୁଆଙ୍କୁ ଦମ୍ଭ ଦେବା ସେମାନେ ନିଜର ଭବିଷ୍ୟତ ନିଜେ ଗଢ଼ି ନେବେ